ମାନ୍ୟ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଆଦରର ଭାଇ ଭଉଣୀମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ଏବଂ ମତେ ଏହି ବକ୍ତବ୍ୟରେ କିଛି ବାର୍ତ୍ତା ରଖିବା ପାଇଁ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଉଛି। ବର୍ତ୍ତମାନ ଯୁଗରେ ସୋସିଆଲ ମିଡିଆ ଆମ ମାନଙ୍କର ଜୀବନରେ ଗୋଟିଏ ଅଂଶ ପାଲଟିଛି। ଏହି ସୋସିଆଲ ମିଡିଆର ଦୁଇଟି ମୁହଁ ଅଛି। ପ୍ରଥମଟି ଦେବତା ଏବଂ ଅନ୍ୟଟି ହେଉଛି ଦାନବ। ଦେବତାର କିଛିଟି କାରଣ ଅଛି। ତନ୍ମଧ୍ୟରୁ ପ୍ରଥମଟି ହେଉଛି, ଆମେ ଆମର ପାଠପଢା ପ୍ରତି ସମଗ୍ର କାର୍ଯ୍ୟ ସମ୍ପାଦନ କରିଥାଉ ଏବଂ ଦ୍ୱିତୀୟଟି ହେଉଛି, ଆମେ ଆମର ପରିବାର ସହିତ ଦୃଢ଼ ସମ୍ପର୍କ ରଖିଥାଉ। ତୃତୀୟଟି ହେଉଛି, ଆମେ କୋଣ ଅନୁକୋଣରୁ ସମଗ୍ର ଖବର ଜାଣିପାରିଥାଉ। ବର୍ତ୍ତମାନ ଦାନବର କିଛି କାରଣ ହେଉଛି, ପ୍ରଥମଟି ହେଉଛି, ଆମେ ଅନାବନା ଫଟୋ, ସର୍ଟସ ବଗେରା ଦେଖୁ ଏବଂ ଦ୍ୱିତୀୟଟି ହେଉଛି, ଅଧିକ ମୋବାଇଲ ଚଲେଇବା ଦ୍ୱାରା ଆମ ମନରେ ଈର୍ଷା ଭାବ ଆସେ ଏବଂ ତୃତୀୟଟି ହେଉଛି, ଆମେ ଅଧିକ ମୋବାଇଲ ଚଲେଇଲେ ଆମର ସ୍ମରଣ ଶକ୍ତିକୁ ମଧ୍ୟ ହଜାଇ ବସୁ। ପରିଶେଷରେ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି ଯେ not a pure good and not a pure bad। ଏହା ଆମ ପାଇଁ ପୁରାପୁରି ଭଲ ନୁହେଁ ଏବଂ ଏହା ଆମ ପାଇଁ ପୁରାପୁରି ଖରାପ ନୁହେଁ। ଯଦି ଆମେ ଏହାକୁ ଭଲ ଭାବରେ ୟୁଟିଲାଇଜ କରିବା ଜାଣିଥିବା, ତେବେ ଏହା ଆମ ପାଇଁ ଦେବତା ଏବଂ ଯଦି ଆମେ ଏହାର ୟୁଟିଲାଇଜ କରିବା ଜାଣିନଥିବା, ତେବେ ଏହି ଦେବତା ଆମ ପାଇଁ ଦାନବ ପାଲଟିଯାଏ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।